ଗଛରେ ଗଛେ ବଡ଼ ବଡ଼ ଲଙ୍କା ଦେଖିଲେ ଲୋଭ ସମ୍ଭାଳିବା ମୁସ୍କିଲ। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ସାର ଦିଆଯାଇନି କି ପଡ଼ିନାହିଁ କୌଣସି କୀଟନାଶକ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏମିତି ଫସଲ ଫଳାଇବାରେ ସଫଳ ହୋଇଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ ସିନ୍ଧିପଙ୍ଗା ଓ ତାଡ଼ିଙ୍ଗପାଇଁ ଗାଁର ମହିଳା ଚାଷୀ। ମହିଳାମାନେ ଆମେ ବିଭିନ୍ନ ପ୍ରକାର ଚାଷ କରୁଛୁ। ସେ ଚାଷରେ ଆମେ କୌଣସି ରାସାୟନିକ ସାର ବ୍ୟବହାର କରୁନୁ, ଯାହାଦ୍ୱାରା କି ଆମେ ନିଜ ହାତରୁ ଜୈବିକ ସାର ତିଆରି କରୁଛୁ, ଜିଆ ଖତ ବ୍ୟବହାର କରୁଛୁ, ଗୋରୁ ମୂତରେ ଗୁଡ଼ ଏମିତି ମିଶେଇ କରି ବି ଗୋଟେ ପ୍ରକାର ସ୍ପ୍ରେ କରିବାଟା ବ୍ୟବହାର କରୁଛୁ। ଲଙ୍କା ସିନା ଦେଖିଲେ, ଏମାନଙ୍କ ମୁଖ୍ୟ ଚାଷ ହେଉଛି ବାଇଗଣ। ଏକର ଏକର ଜମିରେ ବାଇଗଣ ଚାଷ କରିଛନ୍ତି ଗାଁର ମହିଳା ଚାଷୀ। ଆଉ ଦୈନିକ ଏଠାରୁ ମୁନିଗୁଡ଼ା ଓ ବିଷମକଟକ ସମେତ ବ୍ରହ୍ମପୁରକୁ କୁଇଣ୍ଟାଲ କୁଇଣ୍ଟାଲ ବାଇଗଣ ଚାଲାଣ ହେଉଛି। ଆଗରୁ ଗାଁର ମହିଳା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ, ମାତ୍ର ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି ଏମାନଙ୍କ ଚଳଣି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏବେ ଆପଣେଇଛନ୍ତି ଜୈବିକ ଚାଷ। ଗୋବର ଖତ, ଗୋମୂତ୍ର, ଜିଆ ଖତ ଓ ହାଣ୍ଡି ଖତ ପ୍ରୟୋଗ କରି ଏମାନେ ଚାଷ କରୁଛନ୍ତି। ବିନା ସାର ଓ କୀଟନାଶକରେ ଚାଷ ହେଉଥିବାରୁ ବଜାରରେ ଏହି ପରିବାର ଚାହିଦା ମଧ୍ୟ ବେଶ୍ ଅଧିକ। ଆମେ ଆମର ଗ୍ରୁପ ହେଉଛି ଆଜ୍ଞା ଆଦିଶକ୍ତି। ଆମେ 4ଟା ଗାଁ ନେଇକରି ଏମିତି ଚାଷ, ଫୁଲ ଚାଷ, ପନିପରିବା ଚାଷ, ସବୁ ଚାଷ କରୁଛୁ ଆଜ୍ଞା। ଜିଆ ଖତ ବ୍ୟବହାର କରି କରି ଆମର ଆଉ ଏମିତି କାଲି ଜିଆ ଖତ ବ୍ୟବହାର କରୁଛୁ, ଗୋରୁ ମୁତ ବ୍ୟବହାର କରୁଛୁ। ଏଥିପାଇଁ ଆମର ପନିପରିବା ଖାଇବା ପାଇଁ ଟେଷ୍ଟ ହଉଛି, ଆମର ବେଶୀ ଆଗ୍ରହୀ ନେଉଛନ୍ତି। ଆଗରେ ଆମେ ବେକାରେ ବସିଥିଲୁ ଆଜ୍ଞା, ଏବେ ଆମକୁ ହଷ୍ଟର ସାହାଯ୍ୟ କଲା। କୋବି, ଅମୃତଭଣ୍ଡା ସାଙ୍ଗକୁ ଗେଣ୍ଡୁ ଫୁଲ ଚାଷ କରି ମହିଳା ବେଶ୍ 2 ପଇସା ରୋଜଗାର କରିବା ସହ ଆର୍ଥିକ ରୂପେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଜୈବିକ ସାର ପ୍ରୟୋଗ କରି ଉତ୍ତମ କିସମର ପରିବା ଯୋଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଆଦିବାସୀ ମହିଳା ସଂଘ। ତେବେ ଆଗାମୀ ଦିନରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଚାଷୀମାନେ ଏପରି ଚାଷକୁ ଆପଣାଇବା ନିହାତି ଆବଶ୍ୟକ ହୋଇପଡ଼ିଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ, ଓଟିଭି।